ଘାଣ୍ଟ ତରକାରୀ, ଓଡ଼ିଆ ଲୋକଙ୍କ ଘରେ ଘରେ ପ୍ରସ୍ତୁତ ଏହି ଘାଣ୍ଟ ତରକାରୀ, ଯାହାକି ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲାଗିଥାଏ। ଆସନ୍ତୁ ଦେଖିବା କିପରି ପ୍ରସ୍ତୁତ କରାଯାଏ ଏହି ଘାଣ୍ଟ ତରକାରୀ। କେହି କେହି ଏହାକୁ ଘୁଡ଼ୁଘୁଡ଼ିଆ ତରକାରୀ ମଧ୍ୟ କହିଥାନ୍ତି, ଯାହାକି ଆମେ ଶାମ୍ବ ଦଶମୀରେ ଦଶମୀ ଘାଣ୍ଟ ମଧ୍ୟ ଏହାକୁ କୁହାଯାଇଥାଏ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କି ଘାଣ୍ଟ ତରକାରୀ କିପରି ପ୍ରସ୍ତୁତ କରାଯାଏ। ତାହେଲେ ଫ୍ରେଣ୍ଡସ୍, ଦଶମୀ ଘାଣ୍ଟ ପାଇଁ ଏଠି ପ୍ରଥମେ ମୁଁ କିଛି କାବୁଲ ବୁଟ ଆଉ ଫାଳ ବୁଟ ଆଉ କିଛି ମଟର, ଏଇ 3 ପ୍ରକାର ଡାଲିକୁ ମୁଁ କିଛି ସମୟ ପାଇଁ ଭିଜେଇ ନେଇଥିଲି, ଯେମିତିକି 3ରୁ 4 ଘଣ୍ଟା ପାଇଁ ଏହାକୁ ଭିଜେଇ ନେଇଥିଲି। ଦେଖନ୍ତୁ, ଏଇସବୁ ଡାଲିକୁ ଭିଜେଇଲା ପରେ ପ୍ରଥମେ ଆମେ ପ୍ରେସର କୁକରରେ କିଛି ପାଣି ଦେଇଦେବା ଆଉ ଡାଲିକି ଦେଇଦେବା। ସେଥିରେ କିଛି ହଳଦୀ ଆଉ ଲୁଣ, ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ଏହାକୁ ସିଝେଇ ନେବା। ଏହାପରେ ଦଶମୀ ଘାଣ୍ଟ ପାଇଁ ମୁଁ ଏଇସବୁ ପରିବା ନେଇଛି, ଯେମିତିକି ଫୁଲକୋବି, କଖାରୁ, ବିନ୍ସ, ଝୁଡ଼ଙ୍ଗ, କଦଳୀ, ଗ୍ରୀନ୍ ମଟର, ବିଟ୍, ଗାଜର, ମୂଳା, ଏଥିସହିତ ଶିମ୍ବ ଦେଖିବାକୁ ମୁଁ ଭୁଲି ଯାଇଛି। ତାହେଲେ ଫ୍ରେଣ୍ଡସ୍, ଆଳୁ ମଧ୍ୟ ନେଇଛି। ଏହିପରି ଭାବରେ ମୁଁ ଅନ୍ୟ ସବୁ ପରିବାକୁ ଏମିତି କାଟି ନେଇଛି। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କି ଏମିତି ଏଇସବୁ ପରିବାକୁ ମୁଁ କାଟି ନେଇଛି। ଦଶମୀରେ ନିହାତି 10 ପ୍ରକାର ପରିବା ଆମର ଦରକାର, କିନ୍ତୁ 10 ପ୍ରକାର ଠାରୁ ଅଧିକା ପରିବା ହେଇଯାଉଛି। ଆଉ ଆପଣମାନଙ୍କ ପସନ୍ଦ ଅନୁଯାୟୀ ମଧ୍ୟ ଆପଣମାନେ ପରିବା ନେଇଯିବେ। ଏଥିସହିତ ମୁଁ ସିଝେଇକି ରଖିଥିବା ମଟର, ବୁଟ ଆଉ କାବୁଲ ବୁଟକୁ ମଧ୍ୟ ଏଥିରେ ନେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରିବା ସବୁ କଟା ସରିଛି। ପ୍ରଥମେ ଆମେ ଗୋଟେ କଢ଼େଇରେ କିଛି ଘିଅ ଦେଇଦେବା। ଆପଣମାନେ ଯେକୌଣସି ଘିଅ ଏହାର ବ୍ୟବହାର କରିପାରିବେ। ଗୁଆ ଘିଅ ବ୍ୟବହାର କଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଘିଅ ଟିକେ ଗରମ ହେଲା ପରେ ସେଥିରେ ଆମେ ଆଳୁ ଆଉ ଫୁଲକୋବିକୁ ପକାଇକି ଭଲ ଭାବରେ ପ୍ରଥମେ ଭାଜିଦେବା। ବେଶୀ ଭାଜିବାନି, ହାଲକା ଏହାକୁ ପ୍ରଥମେ ଆମେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲକୋବି ଆଉ ଆଳୁ ଭାଜି ହୋଇ ଆସିଲାନି। ଏହିପରି ଭାବରେ କଢ଼େଇରେ ପୁଣି ଥରେ କିଛି ଘିଅ ନେଇଯାଇଛି। ଅନ୍ୟ ସବୁ ପରିବା ପକାଇକି ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି କଭର୍ କରିକି କିଛି ସମୟ ପାଇଁ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପରିବା ସବୁ ଭାଜି ହୋଇଗଲାଣି। ଯେହେତୁ ମୁଁ ଏଥିରେ ବିଟ୍ ପକାଇଛି, ସେଥିପାଇଁ କଲର୍ ଟିକେ ଅଲଗା ପ୍ରକାର ଆସିଯାଇଛି, ଲାଲ କଲର୍ ଆସିଯାଇଛି। ତାହେଲେ ଫ୍ରେଣ୍ଡସ୍, ପରିବା ସବୁକୁ ଭାଜିଲା ପରେ କଢ଼େଇରେ ପୁଣି କିଛି ଘିଅ ନେଇଯାଇଛି। ଘିଅକୁ ଭଲ ଭାବରେ ଗରମ କଲା ପରେ ଏଥିରେ କିଛି ଜିରା ଆଉ କିଛି ଗୋଟା ମସଲା ପକାଇ ନେଇଛି, ଆଉ ଏଥିରେ କିଛି ତେଜପତ୍ର ପକାଇଛି। ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ ଘାଣ୍ଟ ତରକାରୀରେ। ଏସବୁକୁ ଭଲ ଭାବରେ ଗରମ କଲା ପରେ କିଛି କଞ୍ଚା ଲଙ୍କା ପକାଇ ଦେଇଛି, ଆଉ ଏସବୁକୁ ପକାଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। କିଛି ଅଦା ମଧ୍ୟ ପକାଇ ଦେଇଛି। ଅଦା ଟିକେ ଭାଜି ହେଲା ପରେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଗରମ ମସଲା ଏସବୁକୁ ପକାଇକି ମସଲାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି କିଛି ସମୟ ପାଇଁ ତେଲରେ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ପକାଇକି ଏହାକୁ ଭଲ ଭାବରେ ଭାଜି ଯାଇଛି। ଯେହେତୁ ଆମେ ଘିଅର ବ୍ୟବହାର କରିଛେ, ଘିଅ ଜଲ୍ଦି ନ ପୋଡ଼ିବା ପାଇଁ ଆମେ ଅଳ୍ପ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ ଆମେ କଷି ନେବା। ତାହେଲେ ଫ୍ରେଣ୍ଡସ୍, ଯେହେତୁ ଏହା ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ମୁଁ ଘିଅର ବ୍ୟବହାର କରିଛି। ଆପଣମାନେ ଚାହିଁଲେ ରିଫାଇନ୍ର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା ସବୁ କଷି ହୋଇ ଆସିଲାନି। ଶେଷରେ କିଛି କସୁରୀ ମେଥି ପକାଇବା। ଘାଣ୍ଟ ତରକାରୀରେ କସୁରୀ ମେଥିର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା ସବୁ କଷି ହୋଇ ଆସିଲାନି। ମସଲା ମଧ୍ୟ କଢ଼େଇରେ ଆଦୌ ଲାଗୁନାହିଁ। ଏହିପରି ଭାବରେ ମୁଁ ମସଲାକୁ କଷି ନେଇଛି। ଏହାପରେ ଭାଜିକି ରଖିଥିବା ପରିବା ସବୁରେ ମସଲାକୁ ପକାଇକି ଏହାକୁ ଭଲ ଭାବରେ ମିଶାଇ ନେବା। ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ମୁଁ କଢ଼େଇକୁ ଧୋଇ ଧାଇକି ଏଥିରେ ପାଣି ଦେଇଦେଇଛି, ଆଉ ପାଣି ଦେଇ ଏହାକୁ ଭଲ ଭାବରେ ପରିବା ସହିତ ମସଲାକୁ ମିଶାଇ ନେଇକି ଏହାକୁ କଭର୍ କରି ନେଇଛି, ଆଉ କଭର୍ କରିକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଫୁଟିବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ କେତେ ସୁନ୍ଦର ଭାବରେ ଆମର ତରକାରୀ ଫୁଟି ହୋଇ ଆସିଲାଣି। ଏଥିରେ ଆମେ ସିଝେଇକି ରଖିଥିବା ମଟର, ବୁଟ ଆଉ କାବୁଲି ବୁଟ ବା କାବୁଲି ଚଣାକୁ ପକାଇ ନେବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ପରିବା 80% ସିଝିଲା ପରେ ମୁଁ ଏହାକୁ ପକାଇ ନେଇଛି। ଡାଲି ସବୁ ପକାଇ ନେଇକି ଏହାକୁ ପୁଣି ଥରେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେଇଛି। ଏହିପରି ଭାବରେ ମୁଁ ପ୍ରସ୍ତୁତ କରି ନେଇଛି ଆମର ଦଶମୀ ଘାଣ୍ଟ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି ଘାଣ୍ଟ ତରକାରୀ। ଶେଷରେ 1 ଚାମଚ ଗରମ ମସଲା ପକାଇ ପୁଣି ଥରେ କିଛି ସମୟ ପାଇଁ ଏହାକୁ ତରକାରୀକୁ ଫୁଟେଇ ନେବା। ତରକାରୀ ଭଲ ଭାବରେ ଫୁଟିଲା ପରେ ଶେଷରେ ଆମେ କିଛି ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ରର ବାସ୍ନା ବହୁତ ସୁନ୍ଦର ଆସିଥାଏ ଘାଣ୍ଟ ତରକାରୀରେ। ଏଥର ଆମର ପ୍ରସ୍ତୁତ ହୋଇଗଲା ଦଶମୀ ପାଇଁ ଘାଣ୍ଟ ତରକାରୀ, ଯାହାକି ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲାଗିଥାଏ। ଆଉ ଦଶମୀ ଘାଣ୍ଟରେ 10 ପ୍ରକାର ପରିବାକୁ ନେଇ ହୋଇଥାଏ, କିନ୍ତୁ 10 ପ୍ରକାର ପରିବା ପରେ ବି ଆମେ ବହୁତ ପ୍ରକାର ପରିବାକୁ ନେଇ ଏ ଘାଣ୍ଟ ତରକାରୀ ପ୍ରସ୍ତୁତ କରିପାରିବା। ତାହେଲେ ଫ୍ରେଣ୍ଡସ୍, ଏହା ଓଡ଼ିଆ ଲୋକଙ୍କ ଘରେ ଘରେ ଏହି ତରକାରୀକୁ ପ୍ରସ୍ତୁତ କରିଥାନ୍ତି, ଆଉ ଓଡ଼ିଆ ଲୋକ ମଧ୍ୟ ଏହି ଘାଣ୍ଟ ତରକାରୀ ଖାଇବାକୁ ଖୁବ୍ ପସନ୍ଦ କରିଥାନ୍ତି। ତାହେଲେ ଫ୍ରେଣ୍ଡସ୍, କେହି କେହି ଏହାକୁ ଦଶମୀ ଘାଣ୍ଟ କହିଥାନ୍ତି ବା କେହି କେହି ଏହାକୁ ଗୁଡ଼ୁଗୁଡ଼ିଆ ତରକାରୀ ମଧ୍ୟ କହିଥାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଘାଣ୍ଟ ତରକାରୀର ରେସିପି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ ଦଶମୀ ଘାଣ୍ଟ ତରକାରୀ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଉ ଘାଣ୍ଟ ତରକାରୀ ଯଦି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ।